ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ସ୍ୱଦେଶୀ ମୈଡେନ୍ ଫ୍ଲାଇଟ୍ କ୍ଷେପଣାସ୍ତ୍ର ପ୍ରଳୟର ନୂତନ ପିଢ଼ି ସଂସ୍କରଣ ପରୀକ୍ଷଣ ସଫଳ କରିଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥାନ। ଆଜି ଓଡ଼ିଶା ଉପକୂଳ ତଥା ଧାମରା ନିକଟବର୍ତ୍ତୀ ଡକ୍ଟର ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଏହାର ସଫଳ ବ୍ୟବହାରିକ ପରୀକ୍ଷଣ ହୋଇଥିବା ଡିଆର୍ଡିଓ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷଣର ସଫଳତା ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଏହି ସୂଚନା ଦେଇଛି। ଏହି କ୍ଷେପଣାସ୍ତ୍ରକୁ ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ସମସ୍ତ ଟାର୍ଗେଟ୍କୁ ସଫଳତାର ସହ ଭେଦ କରିଥିଲା। ସେହିପରି ଏହାର ସମସ୍ତ ନିୟନ୍ତ୍ରଣ ତଥା ମିସାଇଲ୍ର ଟ୍ରାକିଂ ସିଷ୍ଟମ୍ ମଧ୍ୟ ସ୍ୱାଭାବିକ ଭାବେ କାର୍ଯ୍ୟ କରିଛି। ରାଜଧାନୀ ଭୁବନେଶ୍ୱରର ବୋଧ ପାର୍କରେ ମିଳିବ ଜଙ୍ଗଲର ବୁଲିବାର ମଜା। ପାହାଡ଼ ଚଢ଼ିବେ, ହିଲ୍ ଟପ୍ରେ ରହି ସହରର ମନୋରମ ଦୃଶ୍ୟକୁ ଉପଭୋଗ କରିବେ। ଉଠାଣି ଆଉ ଗଡ଼ାଣି ରାସ୍ତାରେ ଚାଲି ଚାଲି ନିଆର ଅନୁଭୂତି ସାଉଣ୍ଟିବେ। ଆଉ ଥକି ପଡ଼ିଲେ ରାସ୍ତା କଡ଼ ଚେୟାରରେ ବିଶ୍ରାମ ନେବେ, ସାଇକେଲ ଟ୍ରାକ୍ରେ ରେସିଂ ବି କରିପାରିବେ। ଭୁବନେଶ୍ୱରର ଭିଡ଼ ଭିତରୁ ବାହାରି ସମ୍ପୂର୍ଣ୍ଣ ଜଙ୍ଗଲୀ ପରିବେଶରେ କିଛି କ୍ଷଣ ପାଇଁ ଅଲଗା ଦୁନିଆକୁ ଚାଲିଯିବେ। ଖୁବ୍ ଶୀଘ୍ର ନୀଳାଦ୍ରୀ ବିହାର ବୋଧ ଜୟନ୍ତୀ ପାର୍କରେ ଏଭଳି ସୁବିଧା ପାଇବେ ପର୍ଯ୍ୟଟକ। ରାଜଧାନୀବାସୀଙ୍କ ମନୋରଞ୍ଜନକୁ ଦୃଷ୍ଟିରେ ରଖି ଏମିତି କିଛି ଯୋଜନା କରିଛି ଭୁବନେଶ୍ୱରର ଉନ୍ନୟନ କର୍ତ୍ତୃପକ୍ଷ। ଆସନ୍ତା 2022 ଶେଷ ସୁଦ୍ଧା ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଯାଉଛନ୍ତି। ଉଦ୍ଧବଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିବାରୁ ଏହି ଦାୟିତ୍ୱ ସେ ଆଉ କାହାକୁ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ର ବିଜେପି ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ପାଟିଲଙ୍କ ଏଭଳି ମନ୍ତବ୍ୟକୁ ନେଇ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ ହୋଇ ଉଠିଛି। ଏହି ଖବର ପଛରେ କେତେ ସତ୍ୟତା ରହିଛି ତାହା ଏବେ ସ୍ପଷ୍ଟ ହୋଇନାହିଁ। ଯନ୍ତ୍ରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠର ଗ୍ରେଟ୍ ନିର୍ମାଣ। ରାସଗୋବିନ୍ଦପୁର ପଞ୍ଚାୟତରୁ 2,00,000 ଟଙ୍କା ଅନୁଦାନ ଦିଆଯାଇଥିଲା। ଉକ୍ତ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ଅଭିଯୋଗ ହେବା ସହ ନିର୍ମାଣ କାର୍ଯ୍ୟସ୍ଥଳରୁ ଗ୍ରାମବାସୀଙ୍କ ତରଫରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସରକାରଙ୍କର ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ଫଳକ କାର୍ଯ୍ୟସ୍ଥଳରେ ରହିଥିବାର ନିୟମ ଥିଲାବେଳେ ଏହାର ଉଲ୍ଲଂଘନ କରାଯାଇଛି। କାର୍ଯ୍ୟସ୍ଥଳରେ କୌଣସି କାର୍ଯ୍ୟ ଫଳକ କରାନଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖାଦେଇଛି। ନିର୍ମାଣ କାର୍ଯ୍ୟ ରବିବାର ଦିନ ପଞ୍ଚାୟତ ଓ ବ୍ଲକ ଛୁଟି ଥିବାବେଳେ ଛୁଟି ଦିନରେ ଯନ୍ତ୍ରୀଙ୍କର ଅନୁପସ୍ଥିତିରେ କରାଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଦେଖାଦେଇଛି। ଅଗଣାରୁ ବାରଣ୍ଡା ଯାଏଁ ପହଞ୍ଚିଛି ତପସ୍ୱିନୀଙ୍କ ଲଢ଼େଇ। ସେହି ବାରଣ୍ଡାରେ ରାନ୍ଧୁଛନ୍ତି, ସେହି ବାରଣ୍ଡାରେ ଶୋଉଛନ୍ତି, ଆଉ ସେଠି ଲାଗିଥିବା CCTV କ୍ୟାମେରାକୁ ଘୋଡ଼ାଇ ଦେଇଛନ୍ତି ତପସ୍ୱିନୀ। କାରଣ ତପସ୍ୱିନୀ ଦାସ ଓ ପ୍ରମିଳା ତ୍ରିପାଠୀଙ୍କ ପ୍ରତି ଗତିବିଧିକୁ ଭିତରେ ଥାଇ ଶ୍ୱଶୁର ପ୍ରମୋଦ ସାହୁ ଲକ୍ଷ୍ୟ କରିବାର ଆଶଙ୍କା ରହିଥିଲା। ହେଲେ CCTVରେ କପଡ଼ା ଘୋଡ଼ାଇ ଦେବା ପରେ ଅଡିଓ ଜାରି କରି ଆପତ୍ତି ଉଠାଇଛନ୍ତି ତପସ୍ୱିନୀଙ୍କ ଶ୍ୱଶୁର। ସେ କହିଛନ୍ତି ତପସ୍ୱିନୀ କୌଣସି ଏକ ଷଡ଼ଯନ୍ତ୍ର ଯୋଜନା କରୁଛନ୍ତି, ତେଣୁ CCTVକୁ ଘୋଡ଼ାଇ ଦେଇଛନ୍ତି। ଏ ଘଟଣା ପରେ ଶ୍ୱଶୁର ଏହାକୁ ଗୋଟିଏ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି। କିନ୍ତୁ ତପସ୍ୱିନୀଙ୍କ କହିବା କଥା ଯେହେତୁ ଏଇଟା ତାଙ୍କର ବେଡ୍ରୁମ୍, ତେଣୁ ଏହି ସ୍ଥାନଟିକୁ ସେ ଗୋପନ ରଖିବାକୁ ଚାହାନ୍ତି। ଏଠି ସେ ନିଜ ବ୍ୟକ୍ତିଗତ କାମ କରନ୍ତି, ଲୁଗା ପାଲଟନ୍ତି, ଏଣୁ ଏଠାରେ କ୍ୟାମେରା ଲାଗିଥିବାରୁ ଶ୍ୱଶୁର ଏସବୁ ଦେଖିବା ଉଚିତ କଥା ନୁହେଁ ବୋଲି ତପସ୍ୱିନୀ କହିଛନ୍ତି। ଓଡ଼ିଶାରେ ଧାନ ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ସମସ୍ୟାକୁ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟିଲେ ବିଜେପି ସାଂସଦ। ବିଜେପି ସାଂସଦ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନ ବୈଷ୍ଣବଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି ସାଂସଦମାନେ ଭେଟି ଆଲୋଚନା କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ଏସିଆନ୍ ଚାମ୍ପିୟନ୍ ଟ୍ରଫି ହକିରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ବୁଧବାର ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ ଭାରତ ଜବରଦସ୍ତ କମ୍ବ୍ୟାକ୍ କରି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-3 ଗୋଲ୍ରେ ପରାସ୍ତ କରିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଦ୍ୱିତୀୟ ଥର ଲାଗି ପାକିସ୍ତାନକୁ ହରାଇଛି। ଏହା ପୂର୍ବରୁ ରାଉଣ୍ଡ ରବିନ୍ ମ୍ୟାଚ୍ରେ ଭାରତ 3-1 ଗୋଲ୍ରେ ପାକିସ୍ତାନକୁ ହରାଇଥିଲା। ଆଜି ମ୍ୟାଚ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ, ବରୁଣ କୁମାର, ଆକାଶଦୀପ ସିଂ ଗୋଟିଏ ଗୋଟିଏ ଲେଖାଏଁ ଗୋଲ୍ ଦେଇଛନ୍ତି। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଗତ 3 ଦିନ ଧରି ପାରଦ 10 ଡିଗ୍ରୀରୁ କମ୍ ରହୁଥିବା ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ବାରିପଦରେ ସର୍ବନିମ୍ନ ତାପମାତ୍ରା 8.5କୁ ଖସିଥିବାର ରେକର୍ଡ କରାଯାଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ସକାଳୁ ସୂର୍ଯ୍ୟକିରଣ ଡେରିରେ ପଡ଼ୁଛି। କୋହଳିଆ ଥଣ୍ଡା ପବନ ସାଧାରଣ ଜୀବନଯାତ୍ରାକୁ ଅବ୍ୟବସ୍ଥା କରିପକାଇଛି। ଚଳିତ ବର୍ଷ ତାପମାତ୍ରା 10 ଡିଗ୍ରୀରୁ କମ୍ ରହୁଥିବା ବେଳେ ଏହା ଆହୁରି ତଳକୁ ଖସିବ ବୋଲି ଅନୁମାନ କରାଯାଇଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରାଯାଇଥିବା ବେଳେ ଆସନ୍ତା 3-4 ଦିନ ଧରି ଏହି ପରିସ୍ଥିତି ଲାଗି ରହିଥିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ ବଢ଼ୁଥିବା କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ର ବିପଦକୁ ନଜର ରଖି ଦିଲ୍ଲୀ ସରକାର ରାଜ୍ୟରେ
ବଡ଼ଦିନ ଓ ନୂଆବର୍ଷ ପାଳନ ନେଇ ଗାଇଡ୍ଲାଇନ୍ ଜାରି କରିଛନ୍ତି। ନୂଆବର୍ଷରେ ହେଉଥିବା ଉତ୍ସବ ପାଳନ ଓ ଖ୍ରୀଷ୍ଟମାସରେ ଲୋକମାନଙ୍କୁ ଭିଡ଼ରୁ ଦୂରେଇ ରଖିବା ପାଇଁ ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଦୁଇଟି ବଡ଼ ପର୍ବରେ ଲୋକମାନେ ଏକାଠି ହୋଇପାରିବେ ନାହିଁ ବୋଲି ଗାଇଡ୍ଲାଇନ୍ରେ କୁହାଯାଇଥିବାରୁ ଏହି ଉତ୍ସବ ଏବେ ଫିକା ପଡ଼ିବ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଝରନଈ ନିକଟ ବନଦୁର୍ଗା ମନ୍ଦିର ପରିସରରେ ବୁଧବାର ଦିନ ଶ୍ରୀ ଶ୍ରୀ ଅମରେଶ୍ୱର ଠିକାଦାର ସଂଘର 14ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବେଗୁନିଆପଡ଼ା ବ୍ଲକର ସମସ୍ତ ଠିକାଦାର ଉପସ୍ଥିତ ଥିଲେ। ସଂଘକୁ ମଜବୁତ କରିବା ସହ ଆଗାମୀ ଦିନରେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା ଆଲୋଚନା କରାଯାଇଥିଲା। ପରସ୍ପର ମଧ୍ୟରେ ସହଯୋଗ ରହି କାର୍ଯ୍ୟ କରିବା, ଅସୁବିଧା ହେଲେ ଏକତା ଭାବେ କାର୍ଯ୍ୟ କରିବା, ସରକାରୀ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହଯୋଗ ନେଇ କାର୍ଯ୍ୟ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା।